ଏତେ କୁକୁରା ମୁଁ କହିଲି ବତାଟେ କରିଦେବ ରେ, ଭୋଟ ପଛ ପତ୍ର ଦିଅ, ଏଇଟା ଦିଅ, ହେଇଟା ଦିଅ, ଦେଲୁ ସବୁ କୋଉଟା ଦୟା କହିବ। ଏଇ ଯୋଉ କୁକୁରା ନେତା ମାନେ ଆସୁଛନ୍ତି ଖାଇବେ ଖାଲି। ଆମ ମନ ଇଚ୍ଛା ହେଲା ଯାହାକୁ ଦେବୁ, ମନ ହେଲେ ଦେବୁ ଭୋଟ, ନହେଲେ ନାହିଁ। ମୁଁ ନେତା କିଛି କହନ୍ତିନି, ଏଇ ଯୋଉ କୁକୁରା ନେତାଙ୍କୁ ଯୋଉ ପଚାରିବେ, ଆମକୁ କେହି ପଚାରିବେନି। ଯାହା ହେଉଛି ତା ଆଡ଼ୁ ଉପର ଅଛି କେନ୍ଦ୍ରରୁ, ଇଏ କହନ୍ତି ଦେବୀ ପଠେଇ ଦେଉଛି, ସିଏ ପଠେଇ ଦେଉଛି, ଦେବୀ ପଠେଇ ଦେଉଛି, ସିଏ ପଠେଇ, କେନ୍ଦ୍ରରୁ ତ ସବୁ ଆଉଛି, ଆଉ ଇଏ କ'ଣ ଦେଇ ପକାଉଛି। ଏ ବ୍ୟାଗ ତ ହେଇଟା ବୋଧେ ଆମେ ଏଇଟା ପନିପରିବା କିଣିବୁ, ପନିପରିବା କିଣିବୁ, ଭତ୍ତା ସିଏ ଆମ ଇଏ ଭତ୍ତା ବଢ଼େଇନି, ଆମର ସୁସାରୁ ଆମେ ଭତ୍ତା ପାଉଛୁ। ଯାହା ଦେଇଛନ୍ତି, ଯାହା ଦେଇଛନ୍ତି, ଯାହା କରିଛନ୍ତି, ଆଉ କିଛି କହିବାର ନାହିଁ, ଏଇଟା ସବୁ କରିଦେଇଛନ୍ତି। ଆ ଏତିକି ଆମେ କହିକି ରହୁଛୁ ଆଜ୍ଞା, ହେତିକି କହିକି ଆମର କରିଦେଇଛନ୍ତି ଯେ, ଆମ ଇନ୍ଦିରା ନିବାସ କରିଦେଇଛନ୍ତି ଯେ, ଆମର ଆଉ କୋଉଠି ନାହିଁ ଚାଳ ଘର ନାହିଁ, ଆମର କିଛି ନାହିଁ, ପୁରା ପାଇଖାନା ସହ ସଫା, ଆଉ କିଛି କହିବା ଆଉ ପୁରା ସଫା କରିଛନ୍ତି, ଆଉ କିଛି କହିବା ଆଜ୍ଞା ନାହିଁ। ଆମେ ଆମେ ଆଉ କୋଉ ପ୍ରାର୍ଥୀ କି ଦରକାର ନାହିଁ, ଆମର ଯୋଉ ପ୍ରାର୍ଥୀ ଅଛନ୍ତି ଅଛନ୍ତି, ଆଉ ଏଇଟା କିଛି କହିବା ନାହିଁ। ଏମିତି ଭୋଟ ଦେଲାବେଳେ ଯାହା ହବ ଏମିତି ହିଁ ତ କହିହବ ନାହିଁ, କି କିଛି ଅସୁବିଧା ନାହିଁ। କହିଲି ପିଲା ପୁରା ସବୁ ଛାତ ହେଇଯାଇଛି, ଆଉ କ'ଣ କୋଉଠି ଚାଳ ଘର ଅଛି, 20,000 ଲାଞ୍ଚ ଦେବୁ ଭୋଟ ଦେବୁ, ଆମର ଏଇଟା କିଛି ଦରକାର ନାହିଁ। ଥାଉ ନାଇଁ ସାର, ଆଉ କିଛି କହିବା ଦରକାର ନାହିଁ, ନାଇଁ ନାଇଁ ସାର ଆଉ କିଛି କହିବା, ଯିଏ ସରକାର ଗଢୁ ଆମର, ଯିଏ ସରକାର ଆସେ ଆମେ ତାର, ଆଉ କିଛି କହିବା ଦରକାର। ହ୍ୟାଲୋ ଗାଇସ୍, ଯଦି ଚ୍ୟାନେଲ୍ ନେ ଯଦି ନୂଆ ଅଛ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ଆଣ୍ଡ କମେଣ୍ଟ କର ପ୍ଲିଜ୍ ଭାଇମାନେ।